ଆପଣଙ୍କ ନାଁଟା କ'ଣ? ସୁବା ନାୟକ। ଘର କୋଉଠି? ଏରେଣ୍ଡି। ବୟସ କେତେ? 50 ବର୍ଷ କି କେତେ ହବ? ଭାଇଆ? ଭାଇଆ ପାଟଣା। ପାଟନା। କ'ଣ ଅସୁବିଧା ଆପଣଙ୍କର ହେଇଥିଲା? ଏ ପେଟ ପୁଡ଼ା ଜଳା ହଉଥିଲା ଆଉ। ପୁଡ଼ା ଜଳା ହଉଥିଲା। କେତେ ଦିନ ହେଇଥିଲା? ଏ ମାସେ କେତେ ହେଇଥିଲା ଆଉ। ମାସେ। ହେଲେ ପୁଡ଼ା ଜଳା ହେଲେ କ'ଣ ମାନେ କେମିତି କ'ଣ ଲାଗୁଥିଲା ଆପଣଙ୍କୁ? ଭଲ ନାହିଁ ଲାଗୁଥିଲା ଆଉ। କ'ଣ କ'ଣ ଲାଗୁଥିଲା? ଗୋଡ଼ ହାତ ଗୋଡ଼ ହାତ ଅଣ୍ଟା ଦରଜ ହଉଥିଲା। ଆଉ କିଛି ଦେହ ହାତ ବଳ ହୁଏନି, ମୁଣ୍ଡ ବିନ୍ଧେ। ଦୁର୍ବଳ ଲାଗିଥାଏ, ମୁଣ୍ଡ ବିନ୍ଧା ହୁଏ। ଆଉ କ'ଣ ଗରମ ରୁହେ? ଗରମରେ ପେଟ ବି ଜଳା ପଳା ଭୋକ ଠିକରେ ହୁଏନି। ନାହିଁ। ତାହେଲେ ଏବେ କ'ଣ କ'ଣ ଖାଉଛ? ଏ ଆଇରନ୍ ବଟିକା ଖାଉଛେ। ଆଉ କ'ଣ ଖାଉଛ? ବୁଟିଂ ପାଉଡର। ଆଉ ବୁଟିଂ ପାଉଡର, ଏ ଅଁଳା ରସ। ଆଉ ଏଟା ଭିଟାମିନ୍ ଚା। ଏଟା କେତେ ଦିନ ହେଲାଣି ଖାଇଲଣି? 15 ଦିନ। 15 ଦିନ ଖାଇଲା ପରେ କ'ଣ କ'ଣ ପରିବର୍ତ୍ତନ ଆସୁଛି? ପରିବର୍ତ୍ତନ ଭଲ ଲାଗୁଛି ଆଉ। କ'ଣ କ'ଣ ଭଲ ଲାଗୁଛି? ସବୁ କଥା ପୁଡ଼ା ଜଳା ସବୁ କମିଛି ଆଉ। ପୁଡ଼ା ଜଳା କମିଛି? ମୁଣ୍ଡ ଗରମ ରହୁଛି? ନାହିଁ। ଦୁର୍ବଳ ଲାଗୁଛି? ଭଲ ଲାଗୁଛି? ସୁସ୍ଥ ଲାଗୁଛି? ଭୋକ ଠିକଠାକ ହଉଛି? ତାହେଲେ ଆପଣ କେତେ ମାସେ ଖାଇବେ? 3 ମାସ। 3 ମାସେ। ହଉ ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।